ଜଳ ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ଗ୍ରାମବାସୀ। ଦୂଷିତ ଜଳ ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା କଣାସ ବ୍ଲକ ଖଣ୍ଡହତା ଗ୍ରାମରେ ଦୂଷିତ ଜଳ ପିଇବା ଦ୍ୱାରା ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମରେ ଶତାଧିକ ପରିବାର ବାସ କରୁଥିଲେ ମଧ୍ୟ ଦୀର୍ଘ ଦିନ ହେବ ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହୋଇଥିବା ଅଭିଯୋଗ। ଏହି ଗ୍ରାମରେ କୌଣସି ନଳକୂପ ନଥିବାରୁ ଲୋକମାନେ ବାଧ୍ୟ ହୋଇ ଏକମାତ୍ର ପୋଖରୀ ଉପରେ ନିର୍ଭର କରି ଚଳିଥାନ୍ତି। ଦୈନିକ ମହିଳା, ପୁରୁଷ ଓ ଛୋଟ ବଡ଼ ପିଲାମାନେ ଏହି ପୋଖରୀରେ ସ୍ନାନ ଶୌଚଠାରୁ ଆରମ୍ଭ କରି ଏହି ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରିଥାନ୍ତି। ଫଳରେ ଦୂଷିତ ପାଣି ବ୍ୟବହାର କରି ଝାଡ଼ା ବାନ୍ତି ବ୍ୟାପୁଥିବା ଅଭିଯୋଗ ହୋଇଛି। କିଛିଦିନ ହେବ ଦୂଷିତ ପାଣି ବ୍ୟବହାର କରି ଗ୍ରାମରେ ଝାଡ଼ାବାନ୍ତି ରୋଗରେ ଲୋକମାନେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ଗ୍ରାମରେ ଅଙ୍ଗନବାଡି ଓ ଆଶା କର୍ମୀ ଓ ଏଏନ୍ଏମ୍ ଘର ଘର ବୁଲି ଓଆରଏସ୍ ପାଉଡର ଓ ଝାଡ଼ାବାନ୍ତି ପାଇଁ ଔଷଧ ବଣ୍ଟନ କରୁଛନ୍ତି। ସେପଟେ ବ୍ଲକ ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାନୀୟ ଜଳ ଖଣ୍ଡହତା ଗ୍ରାମକୁ ଯୋଗାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର। ସୂର୍ଯ୍ୟକାନ୍ତି ପରିଡ଼ା। ପାଣିର ତ ଏଇଭଳିଆ ଅବସ୍ଥା, ଗାଈ ଗୋରୁ ମେଣ୍ଢା ଛେଳି ସମସ୍ତେ ଯେଉଁଥିରେ ଇଏ କରୁଛନ୍ତି, ଲୋକ ବି ସେଇଥିରେ ଆମେ ସମସ୍ତେ ଗାଧଉଛୁ। ଆମର ପିଲା ଛୁଆ ଧରିକିରି ସମସ୍ତେ ଯେଉଁଥିରେ ଗାଧଉଛନ୍ତି, ଆମେ ବି ସେଇଥିରେ ଗାଧଉଛୁ। ତମେ ତ ଦେଖୁଛ ଆଖି ଆଗରେ ଯେଉଁ ଭଳିଆ ଅବସ୍ଥା, ଆଉ ଝାଡ଼ା ବାନ୍ତି ପାଣିର ଅସୁବିଧା, ଆଉ ପାଣି ମଧ୍ୟ ଆମକୁ ମିଳୁନାହିଁ। ଆମେ ଯେଉଁଥିରେ ବାସନ ଧୋଇଲୁ, ସେଇ ପାଣିରେ ବି, ସେଇ ପାଣିରେ ଗାଧେଇଲୁ, ସେଇ ପାଣି ବି ପିଇଲୁ। ଏଭଳିଆ ଅବସ୍ଥା। ଏବେ ତ ଝାଡ଼ା ବାନ୍ତି ଡାଇରିଆ। ତମେ ତ କାଲି ଗୋଟେ ମା, ମାନେ 6 ବର୍ଷ ବାହାଘର ହେଇଛି, 2ଟା ଛୁଆ, ଆଖିରେ ଲୁହ ରହୁନି ଯେଉଁ ଅବସ୍ଥାରେ ସେ ମରିକିରିଛି। ଗାଁ ଗଣ୍ଡା ମୁଠି ମୁଠି। ଅତୁଲ୍ୟ କୁମାର ଦାସ। ସମ୍ପୂର୍ଣ୍ଣ ଅସୁବିଧା। ଆମର ଗ୍ରାମର 150 ପରେ ବସ୍ତି ଲୋକଙ୍କ ସଂଖ୍ୟା ହେଲେ, ଯଦି ପାଣି ବି ଆମେ ଯେଉଁ ପିଇବାକୁ ବହୁତ ଅସୁବିଧା ହେଉଛୁ। ନୂଆ ପୋଖରୀରେ ଟାଙ୍କି ଆଣି 10 ବର୍ଷ ହେଲାଣି, ସେ ଟାଙ୍କିର କୁଆଡ଼େ ପଡ଼ିଲାଣି। ସରକାର କୌଣସି କଥା ଶୁଣିବାର ନାହିଁ ଯେ ଏମିତି ଅସୁବିଧାରେ ଆମେ ଚଳିକି ଲୋକ ମରୁଛନ୍ତି। ଏଇ ସରକାରଙ୍କୁ କୁହାହେଉଛି, ବ୍ଲକରେ କୁହାହେଉଛି, କୌଣସି ସମସ୍ତେ କହୁଛନ୍ତି ପାଣି ଆଣିକି ଆମେ ଦେବୁ, ହେଲେ ଯୋଗାଯୋଗ କିଛି ନାହିଁ। ଅସୁବିଧା ତ ସରକାର ଶୁଣୁନାହାନ୍ତି ପାଣି ବିଷୟରେ। ଆମେ ତ ଏଇ ପ୍ରକାର ହଇରାଣ ଅସୁବିଧାରେ ପଡ଼ୁଛୁ। ଆଉ ସମସ୍ତେ କହୁଛନ୍ତି ଆମେ ଦେବୁ ଦେବୁ, ହେଲେ ଦେବାର ନାହିଁ। ଆଉ ଭୋଟ ଇଲେକ୍ସନ୍ ଆସିଲେ କହୁଛନ୍ତି ଆମେ ଦେବୁ। ଇଆଡ଼େ ଦେଖିଲା ଭୋଟ ସରିଲା, ଲୋକ ନେତା ଦେଖା ନାହାନ୍ତି, ଆମେ ପାଣିରେ ଛଟପଟ ହେଇକି ମରୁଛୁ। ଆଉ କ'ଣ? ଚଞ୍ଚଳା ପ୍ରଧାନ। ପୁରା ବିଶୁଦ୍ଧ ପାଣି ଭଲ ନାହିଁ। ମଣିଷ ଗାଈ ଗୋରୁ ସାରିବା ସବୁ ଏଇଥିରୁ ଏଇ ପାଣି ବ୍ୟବହାର କରିକିରି ଝାଡ଼ା ବାନ୍ତି ଅସୁବିଧା ହେଇଛି। କାଲି ଗୋଟେ ସ୍ତ୍ରୀ ଲୋକ ମଲା। ଆପଣ ଆମ ଗାଁକୁ ମୋଟେ ଟୋଟାଲ ପାଣି ଆସିବାକୁ ନାହିଁ। କୂଅ ନାହିଁ, କଳ ନାହିଁ, କିଛି ଆମର ନାହିଁ। ହଁ, ମୋ ନାଁ ଦୀପ୍ତିରାଣୀ ପରିଡ଼ା, ମୁଁ ଅଙ୍ଗନବାଡ଼ି ଦିଦି। ଡାଇରିଆ ବ୍ୟାପିଛି। ଗୋଟେ ପୋଖରୀ ଉପରେ 200 250 ଘର ବ୍ୟକ୍ତି ନିର୍ଭର କରନ୍ତି। ପୋଖରୀରେ ପାଣି ପିଇକି ଝାଡ଼ା ବାନ୍ତି ହେଇ ପଡ଼ିଛନ୍ତି। ହଇଜା ହେଇକି ମେଡ଼ିକାଲରେ ଯାଇକି ମେଡ଼ିକାଲ 2ଟା ଲୋକ ମରିଛନ୍ତି। ତାଙ୍କୁ ଆମେ ଘର ଘର ପଶିକି, ଘର ଘରକୁ ଯାଇକି, ଡୋର୍ ଟୁ ଡୋର୍ ବୁଲିକି ମେଡ଼ିସିନ ଦେଉଛୁ ଆଉ ସଚେତନ ବି କରୁଛୁ। ଆବଶ୍ୟକତା ପାଣି ଯୋଗୁଁ ହିଁ ଏସବୁ ହେଉଛି। ଗାଁରେ ଟ୍ୟୁବୱେଲ୍, କୂଅ କିଛି ବି ନାହିଁ, ସପ୍ଲାଇ ପାଣି ବି ନାହିଁ। ପାଣି କିଛି ପାଣି ନଥିବାରୁ ପୋଖରୀ ପାଣି ପିଇକି ଆଜି ଏସବୁ ହେଉଛି।